ସାହସୀ ହୁଅ, ତୁମ ଭିତରେ ଥିବା ବିଷୟ ପାଇଁ ଯୁଦ୍ଧ କର ଏବଂ ତୁମର ସ୍ୱପ୍ନକୁ ସାକାର କର। ପ୍ରତ୍ୟେକ ସ୍ୱପ୍ନ ତୁମର ନିଶ୍ୱାସରେ ରଖ। ପ୍ରତ୍ୟେକ ଗନ୍ତବ୍ୟ ସ୍ଥଳକୁ ନିଜ ବାହୁରେ ରଖ। ପ୍ରତ୍ୟେକ ବିଜୟ ତୁମର, କେବଳ ତୁମର ଲକ୍ଷ୍ୟକୁ ଆଖି ଆଗରେ ରଖ। ସ୍ୱପ୍ନ ଦେଖିବା ତ ଅତି ସହଜ, କିନ୍ତୁ ସ୍ୱପ୍ନକୁ ପୂରା କରିବା ସେତିକି ହିଁ କଷ୍ଟକର। ତୁମ ସ୍ୱପ୍ନକୁ ସାକାର କରିବାକୁ ହେଲେ ସର୍ବପ୍ରଥମେ ତୁମକୁ ସ୍ୱପ୍ନ ଦେଖିବାକୁ ହେବ। ତୁମେ ସଫଳ ହେବା ପରେ ବିଶ୍ୱ ତୁମ ସହିତ ଛିଡ଼ା ହେବ, କିନ୍ତୁ ସଫଳତା ହାସିଲ ନ କରିବା ପର୍ଯ୍ୟନ୍ତ ଏହା ତୁମ ପଥରେ ବାଧା ସୃଷ୍ଟି କରିବ। ଯଦି ତୁମର ସ୍ୱପ୍ନ ତୁମକୁ ଭୟଭୀତ କରେ ନାହିଁ, ତେବେ ତୁମର ସ୍ୱପ୍ନ ଅତ୍ୟନ୍ତ ଛୋଟ। ପ୍ରତ୍ୟେକ ବ୍ୟକ୍ତି ନିଜ ଜୀବନରେ ନିଜ ସ୍ୱପ୍ନକୁ ପୂରା କରିବାରେ ଚେଷ୍ଟା କରିବା କଥା। ଯଦି ତୁମକୁ କିଏ ମୂର୍ଖ ବୋଲି ଭାବୁଛି, ତେବେ ତୁମର ସ୍ୱପ୍ନକୁ ସାକାର କର ଏବଂ ସେମାନଙ୍କୁ ମିଥ୍ୟାବାଦୀ ପ୍ରମାଣ କର। ସ୍ୱପ୍ନ ତାହା ନୁହେଁ ଯାହା ତୁମକୁ ଶୋଇବା ପାଇଁ ମଜବୁର କରେ, ସ୍ୱପ୍ନ ତାହା ଯାହା ତୁମକୁ ଶୋଇବା ପାଇଁ ଦିଏ ନାହିଁ। ତ ଜୀବନରେ ମୋ ଗୋଟେ କଥା ମନେ ରଖ, ସ୍ୱପ୍ନ ଦେଖ ଏବଂ ସ୍ୱପ୍ନକୁ ପୂରା କରିବା ପାଇଁ ଦିନରାତି ମେହନତ କର। କେବଳ ସ୍ୱପ୍ନ ଦେଖିବା ଦ୍ୱାରା ହିଁ ସ୍ୱପ୍ନ ପୂରା ହୁଏ ନାହିଁ, ସ୍ୱପ୍ନକୁ ଦେଖି ତା ଉପରେ କାମ କଲେ ହିଁ ସ୍ୱପ୍ନ ପୂରା ହେଇପାରେ। ବନ୍ଧୁଗଣ, ଆମେ ସମସ୍ତେ ସ୍ୱପ୍ନ ଦେଖୁ, କିନ୍ତୁ ଆମମାନଙ୍କ ମଧ୍ୟରୁ କେବଳ ଅଳ୍ପ କେତେଜଣ ଲୋକ ଅଛନ୍ତି ଯେଉଁମାନେ ନିଜ ସ୍ୱପ୍ନକୁ ସାକାର କରିବା ପାଇଁ ଚେଷ୍ଟା କରନ୍ତି। ଯଦି ଆମକୁ ନିଜ ଜୀବନରେ କିଛି ଅଲଗା ଏବଂ ବଡ଼ କରିବାର ଅଛି, ତେବେ ଆମକୁ ନିଜର ଲକ୍ଷ୍ୟ ନିର୍ଦ୍ଧାରିତ କରିବାକୁ ହେବ। ଯଦି ତୁମ ମନରେ ଏକ ଲକ୍ଷ୍ୟ ଅଛି, ତେବେ ତୁମେ ଲକ୍ଷ୍ୟସ୍ଥଳରେ ନିଶ୍ଚୟ ପହଞ୍ଚିବ। ଯଦି ଆପଣଙ୍କର କୌଣସି ଗୋଲ୍ କିମ୍ବା ଲକ୍ଷ୍ୟ ନାହିଁ, ତେବେ ଆପଣ କୌଣସି କାମକୁ କରିବାରେ ଅସମର୍ଥ ହିଁ ରହିବେ। ତେଣୁ ବନ୍ଧୁ, କହନ୍ତି ନା, ଏଇ ଦୁନିଆରେ ସ୍ୱପ୍ନ ଦେଖିବା ଏକ ଖରାପ ଜିନିଷ ନୁହେଁ, କିନ୍ତୁ ସ୍ୱପ୍ନକୁ ପୂରା ନ କରିବା ଗୋଟେ ଖରାପ ଜିନିଷ। ଯଦି ଆପଣ ସ୍ୱପ୍ନ ଦେଖୁଛନ୍ତି, ତାହେଲେ ସେ ସ୍ୱପ୍ନକୁ ପୂରା କରିବା ପାଇଁ ଆକ୍ସନ୍ ଏବଂ ନିଜ ଭିତରେ ସେ ସ୍ୱପ୍ନକୁ ପୂରା କରିବା ପାଇଁ ଗୋଟେ ବର୍ଣ୍ଣିଂ ଡିଜାୟାର ସବୁବେଳେ ଜଗାଇ ରଖନ୍ତୁ, କାହିଁକି ନା ସେ ହିଁ ଆପଣଙ୍କ ସ୍ୱପ୍ନକୁ ପୂରା କରିବାରେ ଆପଣଙ୍କ ସହାୟତା କରିବ। ଭିଡ଼ିଓ କେମିତି ଲାଗିଲା, କମେଣ୍ଟ ଦ୍ୱାରା ମୋତେ ଜରୁର ଜଣାଇବେ ଏବଂ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିବେ।